मित्र मृत्यु ହେଉଛି ସଂସାରର ସବୁଠାରୁ ବଡ଼ ସତ୍ୟ। ନା ଏହାକୁ ବଦଳାଇ ପାରିବେ ନା ଆକୁ ଲୁଚେଇ ପାରିବେ। ଯେବେ ଆମର ନିଜର ଲୋକଙ୍କର ମୃତ୍ୟୁ ହୁଏ ସେଠି ଏମିତି କିଛି କାର୍ଯ୍ୟ ହୁଏ ଯାହା ଅଧିକାଂଶ ଲୋକ ଜାଣନ୍ତି ନାହିଁ। ଆପଣଙ୍କୁ ଏକଥା ଜଣାନଥିବ ଯେ ଶବର ଯାତ୍ରା ଯେବେ ହୁଏ ସେଠି ଫୁଲ, ଖଇ ଆଉ ପଇସା କାହିଁକି ଫିଙ୍ଗାଯାଏ। ଆପଣ ବି ଦେଖିଥିବେ ରାସ୍ତାରେ ଯେଉଁ ମଣିଷ ଶବଯାତ୍ରାକୁ ଦେଖୁଥିବ ସେ ତାଙ୍କୁ ପ୍ରଣାମ କରୁଥିବ ଆଉ କେତେ ଲୋକ ପଇସା ବି ଫୋପାଡ଼ିଥାନ୍ତି। ତାହେଲେ ଚାଲନ୍ତୁ ଜାଣିବା ଏହାର କାରଣ କ'ଣ। ମିତ୍ର ସ୍ୱାଗତ ଆପଣଙ୍କୁ ପୁରାଣ କ'ଣ କହେ ଚ୍ୟାନେଲରେ ପୁନର୍ବାର। ହିନ୍ଦୁ ଧର୍ମ ଏକ ଏମିତି ପ୍ରାଚୀନ ଧର୍ମ ଅଟେ ଯାହାକୁ କେତେ ସିଦ୍ଧାନ୍ତକୁ ବୈଜ୍ଞାନିକ ସତ୍ୟ ବୋଲି କହିଛନ୍ତି। ଆପଣ ଇଏ ବି କହିପାରିବେ କେତେ ଲୋକଙ୍କ ଦ୍ୱାରା କୁହାଯାଇଥିବା କଥା କିଛି ଅଲଗା ଅର୍ଥ ଆଣେ। କେତେଥର ଏହା ଦେଖିବାକୁ ମିଳେ ଯେ ଏହି କଥାରେ ଆବଶ୍ୟକ ଜାଣନ୍ତି ନାହିଁ ସେ ଏ କଥା ଉପରେ ପ୍ରଶ୍ନ କରିବା ଆରମ୍ଭ କରିଦିଅନ୍ତି। ଏହା ଆମେ କହୁନୁ କି ପ୍ରଶ୍ନ କରିବା ଖରାପ ବୋଲି। ଯଦି ଏହା ବିଷୟରେ ଆପଣଙ୍କୁ କିଛି ବି ଜ୍ଞାନ ନାହିଁ ତାହେଲେ ପ୍ରଥମେ ପ୍ରଶ୍ନର ଉତ୍ତର ଖୋଜି ତାପରେ ଭଲ ଆଉ ମନ୍ଦର ଫରକ ବାଛନ୍ତୁ। ଯେବେ ଶବଯାତ୍ରା ବେଳେ ପଇସା ଫିଙ୍ଗାଯାଏ କେତେ ଲୋକ କୁହନ୍ତି ଇଏ ତ ପଇସାକୁ ବର୍ବାଦ କରୁଛନ୍ତି। ଇଏ ଠିକ୍ ସେହିପରି ଶିବଲିଙ୍ଗ ଉପରେ ଢଳାଯାଉଥିବା କ୍ଷୀର ଆଉ ମସଜିଦରେ ଚଢ଼ାଯାଉଥିବା ଚାଦରକୁ ଗରିବଙ୍କୁ ଦାନ କରିବା ଭଲ ହିଁ କୁହନ୍ତି। ଯାହାକି ଦୁଇ ଜଣ ନିଜ ନିଜ ଜାଗା ଉପରେ ଅଲଗା ଅଲଗା ମହତ୍ତ୍ୱ ଅଛି। ଏହି କଥା ଗୁରୁତ୍ୱପୂର୍ଣ୍ଣ ଅଟେ କାରଣ ମୃତ୍ୟୁ ପରେ ଆପଣଙ୍କ ସହ କିଛି ପଇସା ଯାଇନଥାଏ କି ଆପଣଙ୍କ ଜ୍ଞାନ ଯାଇନଥାଏ। ଯଦି ଆପଣଙ୍କ ପାଖେ କିଛି ଥିବ ସେ ହେଉଛି ଆପଣଙ୍କର କର୍ମର ଫଳ। କହିବାକୁ ଗଲେ ଇଏ ଧରତୀ ପୃଷ୍ଠରେ ଯାହା ବି ଭଲ ମନ୍ଦ କାମ କରିଛନ୍ତି ସେହି ହିସାବରେ ସ୍ୱର୍ଗ କିମ୍ବା ନରକ ପ୍ରାପ୍ତି ହେବ। ଇଏ ତ ଆପଣ ଜାଣିଥିବେ ମଲା ପରେ ଆତ୍ମାର କ'ଣ ହୁଏ। ଯଦି ଜାଣିନାହାନ୍ତି ତାହେଲେ ଉପରେ ଆଇ ବଟନ୍ ଉପରେ ଯାଇ ଦେଖିନିଅନ୍ତୁ। କିନ୍ତୁ ପ୍ରଥମେ ଜାଣିନେବା ଯେ ଶବଯାତ୍ରା ବେଳେ ଫୁଲ ପଇସା ଫିଙ୍ଗାଯିବାର ଅର୍ଥ କ'ଣ। ମିତ୍ର ଯେବେ କାହାର ମୃତ୍ୟୁ ହୁଏ ଆପଣ ଦେଖିଥିବେ କି ସବୁ ଲୋକ ମୃତ ବ୍ୟକ୍ତିର ପାଦକୁ ଛୁଅନ୍ତି ଆଉ ତା ଉପରେ ଫୁଲ ମଧ୍ୟ ଛିଞ୍ଚନ୍ତି ଆଉ ସେହି ବ୍ୟକ୍ତିର ଫଟୋରେ ମାଳ ଚଢ଼ାନ୍ତି ଯିଏ ଏ ଦୁନିଆରୁ ସବୁଦିନ ପାଇଁ ବିଦାୟ ନେଇସାରିଛି। କୁହାଯାଏ କି ମୃତ୍ୟୁ ପରେ ବ୍ୟକ୍ତିର ଆତ୍ମାକୁ ପରମାତ୍ମାଙ୍କ ସହ ମିଳନ ହୁଏ ଯିଏ ଆମକୁ ଆଉ ଆପଣଙ୍କୁ ଜନ୍ମ ଦେଇଛନ୍ତି। ଆଉ ଯେବେ ଶବଯାତ୍ରା ଆରମ୍ଭ ହୁଏ ସେ ସମୟରେ ଫୁଲ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇଥାନ୍ତି। ଏହାର ଅର୍ଥ ସମ୍ମାନ ଜଣାଇବା ହୁଏ। ତାପରେ ଆପଣ ଏହା ଭାବୁଥିବେ ତାହେଲେ ଖଇର ଅର୍ଥ କ'ଣ। ମିତ୍ର ଖଇ ବିଞ୍ଚିବାର ଦ୍ୱାରା ମରିଯାଇଥିବା ବ୍ୟକ୍ତି କିଛି ଶିକ୍ଷା ଦେଇଥାଏ ସେଥିପାଇଁ ଏମିତି କରାଯାଏ। ଆପଣ ଶୁଣିଥିବେ ଯେବେ ରାବଣକୁ ଶ୍ରୀରାମ ମାରିଲେ ସେ ସମୟରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ରାବଣଙ୍କ ପାଖକୁ ପଠାଇଲେ ଆଉ କହିଲେ ରାବଣ ପାଖରୁ ଯାଇ କିଛି ଶିକ୍ଷା ନେଇଯାଅ। ସେ ସମୟରେ ରାବଣ ଲକ୍ଷ୍ମଣଙ୍କୁ ଶିକ୍ଷା ଦେଇ କହିଲେ ଯେଉଁ ଅହଙ୍କାର କାରଣରୁ ମୁଁ ମରିଲି ସେହି ଅହଙ୍କାରକୁ ଶେଷ କରିବା ପାଇଁ ଏହି ଖଇ ଫିଙ୍ଗାଯାଏ। ଯେଉଁ ଖଇ ବାହାରୁ ଫୁଲିଲା ଭଳି ଦିଶେ କିନ୍ତୁ ଧରିବା ମାତ୍ରେ ସେ ନରମ ହୋଇଯାଏ। ଠିକ୍ ସେହିପରି ଯେବେ ବ୍ୟକ୍ତି ବଞ୍ଚିଥାଏ ସେ ଅଳ୍ପେ ବହୁତ ଗର୍ବ କରିଥାଏ କିନ୍ତୁ ମଲା ପରେ ସେ ଏକ ଶବ ହିଁ ହୋଇଥାଏ। ଏହା ହିଁ ବୁଝାଇବା ପାଇଁ ଚେଷ୍ଟା କରାଯାଏ କେବେ ବି ଜୀବନରେ ଅହଙ୍କାର ଗର୍ବ କରନ୍ତୁ ନାହିଁ। ଏବେ ଏ ପଇସା ଫିଙ୍ଗାଯିବାର କାରଣ ବି ଜାଣିନିଅନ୍ତୁ। ଏବେ ଏ ସମାଜର କଥା ବିଚାର କଲେ ସମସ୍ତେ ପଇସାର ପଛରେ ଦୌଡ଼ୁଛନ୍ତି। ଯିଏ ଯାହା ରୋଜଗାର କରୁଛି ତାକୁ ଆଉ ସେତିକି ରୋଜଗାର କରିବାକୁ ଇଚ୍ଛା ହେଉଛି। ଏମିତି ଲାଗେ ଟଙ୍କା ପଇସାରେ ହିଁ ମଣିଷର ସବୁ ଶାନ୍ତି ମିଳିଯାଉଛି। ଆଜି ଯାଏ ଯେତେ ବି ରାଜା ମହାରାଜ ଧନୀ ବ୍ୟକ୍ତି ହୋଇଛନ୍ତି ସେ ଏଥିରେ ସନ୍ତୁଷ୍ଟ ହୋଇନାହାନ୍ତି। ତେବେ ଯେଉଁ ସାଧାରଣ ମଣିଷ ନିଜ ଜୀବନରେ ଅଳ୍ପ ରୋଜଗାର କରୁଛି ସେ କେମିତି ସନ୍ତୁଷ୍ଟ ହୋଇପାରିବ। ସେଥିପାଇଁ ପଇସା ଫିଙ୍ଗାଯାଇ ଏହା ସୂଚିତ କରାଯାଏ ଯେଉଁ ମଣିଷ ଜୀବନ ସାରା ଏଇ ପଇସା ପଛରେ ଦୌଡ଼ୁଛି ସେ ମଲା ପରେ ବି ଏକ ଟଙ୍କା ବି ଉଠାଇ ନେଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ପ୍ରାଣ ଅଛି ସେ ପର୍ଯ୍ୟନ୍ତ ଆପଣ ସବୁ କିଛି ପାଇପାରିବେ। ସେଥିପାଇଁ ଧର୍ମଶାସ୍ତ୍ରରେ ଏ ଶିକ୍ଷା ଦିଆଯାଇଛି ଜୀବନରେ ପଇସା ପଛରେ ଗୋଡ଼ାଇବା ଅପେକ୍ଷା ଭଲ କାମ ହିଁ କର। ସତ୍ସଙ୍ଗକୁ ଯାଆନ୍ତୁ, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଆଉ ଦାନ ପୁଣ୍ୟ କରନ୍ତୁ। ଏଥିରେ ଆପଣଙ୍କ କର୍ମକୁ ଚାହିଁ ଆପଣଙ୍କୁ ଫଳ ମିଳେ। ଦର୍ଶକ ବନ୍ଧୁ ଆପଣ ବୁଝିସାରିଥିବେ ଏହି ଜିନିଷ ଫିଙ୍ଗାଯିବାର କାରଣ କ'ଣ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ